ଆଜି ଗୋଟେ ଦମ୍ ଦେଇକି ମୁଢ଼ି ପାଗ କରିବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ କ'ଣ କ'ଣ ମୁଁ ଦେଇଛି। ଠିକ୍ ଅଛି, ମୁଁ ଗୋଟେ ଗୋଟେ ଆଇଟମ୍ ପକାଉଛି, ଆପଣ ଦେଖନ୍ତୁ। ମୁଁ ଏଠି ପେରି ପେରି ମସଲା କାଜୁ ନେଇଛି, ପିଓର ମିକ୍ସଚର ନେଇଛି, କିଛି ସିଝା ବାଦାମ, ସିଝା ଆଳୁ, କଟା ଗାଜର, କଟା ବିଟ୍, କଟା କାକୁଡ଼ି, କିଛି କଞ୍ଚା ଲଙ୍କା, କଟା ପିଆଜ, କିଛି କଞ୍ଚା ଟମାଟୋ, ଏଇଠି ଦେଖନ୍ତୁ ମୁଁ କିଛି ସେଓ କାଟିକି ନେଇଛି ଏବଂ ଡାଳିମ୍ବ ମଞ୍ଜି ବି କିଛି ନେଇଛି। ତାପରେ ଏଠି ବ୍ଲାକ୍ ସଲ୍ଟ ମୁଁ ଦେଉଛି, ବ୍ଲାକ୍ ସଲ୍ଟ ସହ ଲେମ୍ବୁ ଦେଇକି ତାକୁ ଘାଣ୍ଟି ଦେଉଛି। ଭାଇ ଅଲଗା ପ୍ରକାର ଟେଷ୍ଟ, ଥରେ ଖାଇକି ଦେଖନ୍ତୁ।